ଲଙ୍କା, ଅଦା, ରସୁଣର ମିକ୍ସ ଇନଷ୍ଟାଣ୍ଟ ଆଚାର, ଯେଉଁଟାକି ଭାତ, ପରଟା, ପୁରୀ ସବୁଥିରେ ଭଲ ଲାଗେ ଖାଇବାକୁ। ଏ ମିକ୍ସ ଆଚାରକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଅଦା, ରସୁଣ, ଲଙ୍କା କେତେ ପରିମାଣରେ ୟୁଜ୍ କରିବା, ଆସନ୍ତୁ ଜାଣିବା। ଅଦା, କଞ୍ଚା ଲଙ୍କା 50 ଗ୍ରାମ, ରସୁଣ 100 ଗ୍ରାମ, ସୋରିଷ ତେଲ 50 ଗ୍ରାମ, ଛେଚିକି କିଛି ପାନମହୁରି ମେଥି, ଗୋଟା ମେଥି, ଗୋଟା ଜିରା, ଗୋଟା ପାନମହୁରି, କଲଞ୍ଜି, ଲୁଣ ଆଉ ହଳଦୀ ଗୁଣ୍ଡ। ଗୋଟେ ଆମ୍ବକୁ ଗ୍ରେଟ୍ କରି ନେଇଛି, ଦେଗି ମିର୍ଚ ଆଉ ଭିନେଗାର, ହିଙ୍ଗୁ, କିଛି ଅଦା, କଞ୍ଚା ଲଙ୍କା ଏମିତି ଗୋଟା ରଖିଛି। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଅଧା ଛେଚା ଭଳିଆ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବଡ଼ ବାଉଲଟେ ନେବା। ସେଥିରେ ଯେଉଁ କଟା ହେଇ ରଖିଥିବା ସବୁ କଞ୍ଚା ଲଙ୍କା, ଅଦା, ରସୁଣ, ତାକୁ ସବୁ ସେଠି ଢାଳିବା। ଆଉ ମୁଁ ଅଦା ଗୁଡ଼ାକୁ ସବୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଛେଚିକି ଯେଉଁ ଦରଛେଚା କରି ରଖିଥିଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକିରି, ସେଗୁଡ଼ା ମଧ୍ୟ ତା ସହିତ ମିକ୍ସ କରିବା। କଞ୍ଚା ଆମ୍ବକୁ ଯେଉଁ ଆମେ ଗ୍ରେଟ୍ କରି ରଖିଛୁ, ତାକୁ ମଧ୍ୟ ତା ସହିତ ଦେବା। ଆଉ ବାକି ଯେଉଁ ଥିଲା ସବୁ ଗୁଣ୍ଡ ମସଲା, ତାକୁ ମଧ୍ୟ ତା ସହିତ ସବୁ ମିକ୍ସ କରିବା। ଯେତେ ପ୍ରକାର ସବୁ ମସଲା ମୁଁ ଦେଖେଇଛି, ତାକୁ ସବୁ ଦେଇ ବହୁତ ବଢ଼ିଆ ଭାବରେ ତାକୁ ସବୁ ମିକ୍ସ କରିବା। ଗୋଟେ ଚାମଚ ଭିନେଗାର ଦେବା। ଭିନେଗାର ଦେଲେ କିଛି ଆଚାର ଜଲ୍ଦି ଖରାପ ହୁଏନି। କିଛି ଗୋଟା ମସଲା ବି ଦେବା, ଯେମିତିକି ମେଥି, ପାନମହୁରି। ଲାଷ୍ଟରେ ତେଲକୁ ଆମେ ଏଡ଼୍ କରିବା। ଯେଉଁ ତେଲ ସବୁ ପ୍ରଥମେ ଆକ୍ଚୁଆଲି ତେଲକୁ ଟିକେ ଗରମ କରି, ଉଷୁମ କରି, ଟିକେ ତାକୁ ଟିକେ ହାଲକା ଉଷୁମ କରି, ଥଣ୍ଡା କରି ମୁଁ ରଖିଦେଇଥିଲି, ତାକୁ ଲାଷ୍ଟରେ ଏଡ଼୍ କରିବା। ଆଚାରକୁ ମୁଁ 2-3 ଘଣ୍ଟା ପାଇଁ ଖରାରେ ରଖିଦେଇଥିଲି। ଆପଣମାନେ ଚାହିଁଲେ ବି ତାକୁ ଇନଷ୍ଟାଣ୍ଟ ଖାଇପାରିବେ। ଦେଖନ୍ତୁ, ଆଚାରର ରଙ୍ଗ କେତେ ସୁନ୍ଦର ହେଇଛି। ମୁଁ ଏବେ ତାକୁ ଗୋଟେ ଶୁଖିଲା କାଚ ବୋତଲରେ ରଖୁଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଆଚାର ସବୁବେଳେ କାଚ ବୋତଲରେ ରଖିବାକୁ, କାରଣ ସେ ଜଲ୍ଦି ଖରାପ ହୁଏନି। ଆଚାର ପାଇଁ ମୁଁ 2-3ଟା ଟିପ୍ସ ବତେଇବାକୁ ଚାହୁଁଛି। ଯେତେବେଳେ ଆମେ ତେଲ ୟୁଜ୍ କରୁଛୁ, ତାକୁ ହାଲକା ଉଷୁମ କରି, ଥଣ୍ଡା କରି ଆଚାରରେ ମିକ୍ସ କରିବା ଉଚିତ। ଆଉ ଯେଉଁ ଆମେ ଲୁଣ ନେଉଛୁ, ତାକୁ ହାଲକା କଡ଼େଇ ନହେଲେ ତାୱାରେ ହାଲକା ଟିକେ ଉଷୁମ କରି, ଥଣ୍ଡା କରି ସେଇ ଲୁଣ ୟୁଜ୍ କରିବା ଉଚିତ। ଆପଣମାନେ କେମିତି ଆଚାର କରନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଏଇ ଆଚାରକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।